ଫୁଲରୁ ମିଳେ ଖୁସି। ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ, ମନରେ ପ୍ରଶାନ୍ତି ଭରିଦିଏ। ଫୁଲ ଭରା ଗଛଟିଏ ଦେଖିଲେ ଭାରାକ୍ରାନ୍ତ ମନ ପ୍ରଫୁଲ୍ଲ ହୋଇଯାଏ। କିଛି ସମୟ ବଗିଚା କାମ କଲେ ଶାରୀରିକ ଶ୍ରମ ସହ ଖୁସି ବି ମିଳେ। କିଛି ଫୁଲ ଗଛ ବାସ୍ତୁ ଦୋଷ ଦୂର କରି ଘରକୁ ସୁଖ ସମୃଦ୍ଧି ଆଣିଥାଏ ବୋଲି ଅନେକେ ବିଶ୍ୱାସ କରନ୍ତି। ବାସ୍ତୁଶାସ୍ତ୍ର ହିସାବରେ ଘର ଅଗଣାରେ ମନ୍ଦାର ଗଛ ରହିବା ଅତ୍ୟନ୍ତ ଶୁଭ। ମନ୍ଦାର ଫୁଲ ଘରକୁ ସକାରାତ୍ମକ ଊର୍ଜା ଆଣିଥାଏ। ପଦ୍ମ ଫୁଲକୁ ଆଧ୍ୟାତ୍ମିକତାର ପ୍ରତୀକ ବୋଲି ଧରାଯାଏ। ଘର ଅଗଣାରେ ହେଉ ଅବା ବାଡ଼ିପଟେ ପାଣି କୁଣ୍ଡ କରି ସେଥିରେ ଏହି ଗଛ ଲଗାଇଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲରେ ସଜେଇ ପୂଜା କରାଯାଏ। ଘରେ ଗେଣ୍ଡୁ ଗଛ ଲଗାଇବା ଦ୍ୱାରା ମଧ୍ୟ ସୁଖ ସମୃଦ୍ଧି ବଢ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। କିଛି ନୀତିଶିକ୍ଷା। ଆଳସ୍ୟ ବୃଦ୍ଧି ହେଲେ ବିବେକ ନାଶ ହୁଏ। ଖାଇବା ସମୟରେ କଥା କହିବା ଉଚିତ ନୁହେଁ। ପାଣିରେ ମଳମୂତ୍ର ତ୍ୟାଗ କଲେ ପାପ ଲାଗେ ଏବଂ ପରେ ସେ କୁକୁର ଜନ୍ମ ଲାଭ କରେ। କିଛି ନିହାତି ଜାଣିବା କଥା। ଗୀତା ଦାନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ରାମ ନାମ ଜପ ସହିତ ରାମାୟଣ ପାଠ କଲେ ଏହି ଯୁଗରେ ମୁକ୍ତି ମିଳେ। କର୍ମ ଫଳରେ ଆଶା ନ ରଖି ସୁଖ ଦୁଃଖ ଆଦି ସମସ୍ତ ସାଂସାରିକ ଦ୍ୱନ୍ଦ୍ୱରୁ ମୁକ୍ତ ରହିଲେ ଯୋଗ ଓ ମୋକ୍ଷ ବିଷୟରେ ଜ୍ଞାନ ଲାଭ ହେବ। ଈଶ୍ୱର ଉପାସନା କଲେ ଅନୁଚିତ କର୍ମ ଓ ମନ୍ଦ ଅଭ୍ୟାସ ଦୂରେଇଯାଏ। ବାକ୍ ସଂଯମତା ଆଚରଣ କଲେ ଅନ୍ୟ ସ୍ତ୍ରୀ ସହ କୁସମ୍ପର୍କ ନ ରଖିଲେ ବୈକୁଣ୍ଠ ପ୍ରାପ୍ତି ଘଟିଥାଏ। ହରିଭକ୍ତି ମାୟା ଓ ଅଜ୍ଞାନତାକୁ ନଷ୍ଟ କରି ହୃଦୟରେ ଶାନ୍ତି ଓ ଆନନ୍ଦ ଭରିଦିଏ। ଆତ୍ମସଂଯମ କଲେ ମନରେ ଶାନ୍ତି ଓ ସ୍ଥିରତା ଆସେ। ସଂସାର ଧର୍ମ ପାଳନ କଲେ ଭଗବାନ ଖୁବ୍ ଶୀଘ୍ର ଦୁଃଖ ଶୁଣନ୍ତି। ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପ ତାପ ନଷ୍ଟ ହୁଏ। କେହି ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଦୁଃଖ ମୋତେ ବହୁତ ଭଲ ପାଏ। ଏମିତି ମୁଁ ତାର ପ୍ରଥମ ପ୍ରେମ। କଣ ଦେଖିଲେ ଶୁଭ ହୁଏ? ବାମ ପାଖରେ ଶବ, ସମ୍ମୁଖରେ ନେଉଳ। ପୁରୁଷର ଡାହାଣ ଆଖି ଦେଇଲେ ନାରୀର ବାମ ଆଖି ଦେଇଲେ। ଗାଈଠାରୁ ବାଛୁରୀ କ୍ଷୀର ଖାଉଥିଲେ। ଶଙ୍ଖ ଚିଳ ଦର୍ଶନ କଲେ ପ୍ରସାଦ ପ୍ରାପ୍ତ ହେଲେ। ଅଥବା ନାରୀ ମନ୍ଦିରରୁ ପୂଜା ଥାଳି ଧରି ଫେରୁଥିଲେ। ଶଙ୍ଖ ଧ୍ୱନି ଶୁଣିଲେ କଳସୀ ଧରି ପାଣି ଆଣିବାକୁ ଯାଉଥିବା ନାରୀକୁ ଦେଖିଲେ। ପୂର୍ଣ୍ଣ କୁମ୍ଭ ଦେଖିଲେ। ଜଣେ ନିଷ୍ଠାପର ବୈଷ୍ଣବ ଦେଖିଲେ। ହଳଦିଆ ଲୁଗା, ଡାହାଣ ପାଖରେ ହରିଣ, ସମ୍ମୁଖରେ ନାଉରିଆକୁ ଦର୍ଶନ କଲେ ଶୁଭ ହୁଏ। ନିଜକୁ ଆତ୍ମସୂଚନା ଦେବା ପାଇଁ ଏହି 7ଟି ଉପାୟ ଅବଲମ୍ବନ କଲେ ଅଧିକ ଫଳ ପାଇବେ। ଶରୀରକୁ ଶିଥିଳ କରି ସୁବିଧା ଅନୁସାରେ ଶୋଇ ବା ବସି ଆତ୍ମସୂଚନା ଦିଅନ୍ତୁ। ମନେ ମନେ ବା ଓଠ ଭିତରେ ଜିହ୍ୱା ଚାଳନା କରି ଧୀର ସ୍ୱରରେ ଆତ୍ମସୂଚନା ଦିଅନ୍ତୁ। ପୂର୍ଣ୍ଣ ବିଶ୍ୱାସ ଓ ବୋଧର ସହିତ ଆତ୍ମସୂଚନା ଦିଅନ୍ତୁ। ନିଜ କଣ୍ଠସ୍ୱରକୁ ରେକର୍ଡ କରି ଆତ୍ମସୂଚନା ଶୁଣନ୍ତୁ। ସମସ୍ତ ଆତ୍ମସୂଚନା ଧୀରେ ଧୀରେ ଅତି ଆଦରରେ ଭାବର ସହିତ ଦିଅନ୍ତୁ। ଆତ୍ମସୂଚନା ଦେବା ଆଗରୁ ପରେ କୁହନ୍ତୁ ଯେ ଏବେ ମୁଁ ଯେଉଁ ଆତ୍ମସୂଚନା ଦେବି ବା ଦେଲି ତାହା ମୋ ମନ, ଶରୀର ଓ ବାତାବରଣ ଉପରେ ସକାରାତ୍ମକ ପ୍ରଭାବ ପକାଇବ ଓ ତାକୁ ତୁରନ୍ତ ଗ୍ରହଣ କରିବି। ଲୟ ଓ ତାଳରେ ଦିଆଯାଇଥିବା ଆତ୍ମସୂଚନା ଅଧିକ ପ୍ରଭାବୀ ହୋଇଥାଏ। ଏଥିପାଇଁ କିଛି ସୂଚନା
ସାରା ଦିନ ଯେତେବେଳେ ବି ମନେ ପଡ଼େ ଗୁଣୁ ଗୁଣୁ ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।